ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ ଦୁଃଖରେ ଆହା କହିବ ବିପଦରେ ସାହା ହବ ଲୁହ ଲହୁ ମୂଲ ତାର କିଏ ବା ସୁଝିବ ମା ପରି କିଏ ହେବ ମା ପରି କିଏ ହେବ ତାଖିରେ ମଣିଷ ତ ଦୁନିଆକୁ ଦେଖେ ତାହା ତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ ତା କୋଳେ ଥାଏ ସରଗ ସୁଖ ପଣତରେ ପୋଛେ ଜୀବନ ଦୁଃଖ ହଜିଥିଲେ ଖୋଜିଦବ ଭାଙ୍ଗିଥିଲେ ଗଢ଼ିଦେବ ଅଳି କଳି ସହୁଥିବ ପଣ ଧୂଳି ଛାଡ଼ି ଦଉଥିବ ପଣତରେ ଲୁହ ପୋଛି ହସ ଉଠେ ଦେବ ମା ପରି କିଏ ହେବ ମା ପରି